ସମସ୍ତଙ୍କୁ ମୋର ନମସ୍କାର। ଏସ୍ବି ପ୍ରିୟାଂଶୁ ଅଫିସିଆଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆଉ ଏକ କବିତା, ସେଇ ବନ୍ଧୁ ତ ଅନେକ ଅଛନ୍ତି। ଆଜି ଏକ ଭିଡ଼ିଓ ଆପଣମାନଙ୍କ ପାଇଁ, ଯେଉଁଥିରେ ଆପଣମାନେ ଦେଖିବେ ନୀଳ ଆକାଶ, ବାଦଲ ଏବଂ ପାହାଡ଼ର ବନ୍ଧୁତ୍ୱକୁ। ଏହି ଭିଡ଼ିଓଟି କନ୍ଧମାଳ ଜିଲ୍ଲାର ଜି ଉଦୟଗିରିରେ ଥିବା କାଲିଗାଡ଼ୁ ହିଲ୍ ପଏଣ୍ଟର ବହୁତ ସୁନ୍ଦର ଦୃଶ୍ୟଟି ଆପଣମାନଙ୍କ ପାଇଁ, ତତ୍ସହିତ ଛୋଟ କବିତାଟି। ଆସନ୍ତୁ ଶୁଣିବା। ବନ୍ଧୁ ପ୍ରେମେ ଆଜି ବନ୍ଧା ମୁଁ ପଡ଼ିଛି, ସ୍ନେହ ମମତା ଡୋରେ, ଲୋଡ଼ା ନାହିଁ ମୋର ଏ ଜୀବନେ କିଛି, ଯଦି ଅଛ ତୁମେ ମୋ ସାଥିରେ। ଭାବ ପ୍ରବଣତା ସ୍ନେହ ମମତା ତୁମେ ତ ଦେଇଛ ମୋତେ, ଆହେ ବନ୍ଧୁ ମୋର କେମିତି ଭାବିଲ ଭୁଲିକି ପାରିବି ତୋତେ। ତୁମ ମନେ ଯେବେ କେହି କଷ୍ଟ ଦିଏ, ସହି ମୁଁ ପାରିବି ନାହିଁ। ତୁମ ଜୀବନରେ ଯଦି କେବେ ଦୁଃଖ ଆସେ, ଅଛି ମୁଁ ସୁଖକୁ ସାଉଁଟି ଆଣିବା ପାଇଁ। ଧନ୍ୟବାଦ। କବିତାଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।